ପଠେଇବି ଶ୍ରିୟା ଆଉ ମୁଁ ଆଜି ଆମ ଦୋଳିରେ ଝୁଲୁଛୁ। ଆମ ଶ୍ରିୟାକୁ ଦେଖୁଥିବେ, ଆମ ଶ୍ରିୟା କେତେ ପ୍ୟାରି ଲାଗୁଛି। ଆଉ କ'ଣ କହିବେ ଆମ ଶ୍ରିୟା ପାଇଁ? କୁହନ୍ତୁ ଆମ ଶ୍ରିୟା ପାଇଁ କ'ଣ ଯଦି କିଛି କହୁଛନ୍ତି କମେଣ୍ଟ କରନ୍ତୁ, ଆମେ ପଢ଼ିବୁ କମେଣ୍ଟ। ଆମ ଶ୍ରିୟାର ଚୂଳ ଆଜି କେମିତି ଲାଗୁଛି? ମସ୍ତ ମସ୍ତ ନା? ଆଇ ନ ଆମ ଶ୍ରିୟା ଚୂଳ ମସ୍ତ ଲାଗୁଛି। ଆମ ଶ୍ରିୟା ହସ କେମିତି ଲାଗୁଛି? ଆଉ ଗୋଟେ ଥର ଝିଅ। ତ ଗାଇସ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋ ଭିଡ଼ିଓ କେମିତି ଦେଖୁଥାନ୍ତୁ। କହିଦେ, କହିପାରିବନି ସେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ସେ ତ କହିପାରିବନି, ଯଦି କହିଥାନ୍ତା ତାହେଲେ ସେ କହିଦେଇଥାନ୍ତା ତା କୁନି କୁନି ସ୍ୱରରେ, ଆପଣ ବି ଶୁଣିକି ଆପଣଙ୍କୁ କ୍ୟୁଟ୍ କ୍ୟୁଟ୍ ଲାଗିଥାନ୍ତା। ଆଉ ଥରେ ଆସିଆ।